নমস্কার মু দীপক সেনাপতি আজি শুনিবা গোটে প্রাচীন কাহানী সাহসী রাজকুমার পরিবেশন পরশুরাম বেহরা গোটে রাইজরে জনে রাজা লে সে অত্যন্ত প্রজাবৎসল তাঁর রাজ্যের সুখ শান্তি বিরাজু লা রাজাঙ্কর একই রবলা রাজকুমার থিলে ভারী শান্ত তেম্য শাসন করা যেত বুদ্ধি দরকার তাঁকর রাজা রাজকুমার সবুলে চিন্তা করলে কারণ যেতে সুগুণ লে বি চতুর আউনীতি দক্ষণ হলে তাঁর অন্তে রাজকুমার ঠিক ভাবে শাসন করে পেনি এই ভাবনার রাজা মন মারি রুথকুমার মন বি দুঃখে ভরি যা দিনে রাজকুমার রাজা ভেটি কে বাপা রাজ্য শাসন করা মো ভিতরে যোগ্যতা ন ଆପଣ ସବୁବେଳେ ମନ ଦୁଃଖ କରୁଛନ୍ତି ନା ମୋତେ କିଛି ବର୍ଷ ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ଅନୁମତି ଦିଅନ୍ତୁ ମୁଁ ବିଭିନ୍ନ ରାଜ୍ୟ ବୋଲି କିଛି ଅଭିଜ୍ଞତା ନେଇ ଫେରିବି ତାପରେ ହୁଏତ ଆପଣଙ୍କ ଅନ୍ତେ ରାଜ୍ୟ ଶାସନ କରିବାରେ ମୁଁ ସକ୍ଷମ ହୋଇପାରିବି ରାଜକୁମାରଙ୍କ କଥା ରାଜାଙ୍କ ମନକୁ ପାଇଲା ସେ ତାଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ଅନୁମତି ଦେଲେ ରାଜକୁମାରଙ୍କୁ ଅଶ୍ୱାଳରୁ ଗୋଟିଏ ଭଲ ଅଶ୍ୱ ଦିଆଗଲା ବାର ହାତ ଲମ୍ବା ଖଣ୍ଡା ଧରି ସେ ନିଜ ରାଜ୍ୟରୁ ବିଦାୟ ନେଲେ କେତେ ପାହାଡ଼ ପର୍ବତ ନଦୀ ନାଳ ଡେଇଁ କିଛି ଦିନ ପରେ ସେ ଆଉ ଗୋଟିଏ ରାଜ୍ୟରେ ପହଞ୍ଚିଲେ ସେଠାକାର ରାଜାଙ୍କୁ ଦେଖା କରିବା ପାଇଁ ସେ ରାଜାଙ୍କ ସିଂହଦ୍ୱାର ପାଖରେ ଅପେକ୍ଷା କଲେ ପ୍ରହରୀ ଥରେ ତାଙ୍କ ମୁହଁରୁ ପାଦ ଯାଏ ଅନେଇଲା ତାପରେ ଉଆସ ଭିତରକୁ ଯାଇ ରାଜାଙ୍କୁ କହିଲା ମହାରାଜ କେହି ଜଣେ ବୀରପୁରୁଷ ଘୋଡ଼ାରେ ଚଢ଼ି ସିଂହଦ୍ୱାର ନିକଟରେ ଅପେକ୍ଷା କରିଛି ଆପଣଙ୍କୁ ଭେଟିବା ପାଇଁ ରାଜା ସେହି ବୀରପୁରୁଷଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦେଲେ ରାଜକୁମାର রাজাঙ্কটে প সম্মান জনাইলে তা আসবার কারণ পচারে রাজকুমার কহিলে মহারাজ রাজপুত্র তেমন রাজ্য শাসন করা মো ভিতরে কৌশি যোগ্যতা নো পিটা সবুলে চিন্তিত তেমন মতে রাজপুত্র রূপে নদেখি জনে সাধারণ যুবক হিসাব আপন আপনার কৌশি কার্য মতো নিযুক্তি দিবার সহ মো দায়িত্ব তুলেই রাজা রাজকুমার মুহক ତାଙ୍କର ସରଳ ବ୍ୟବହାରରେ ପ୍ରୀତ ହେଲେ ସେ ତାଙ୍କୁ ତାଙ୍କ ଦ୍ୱାରପାଳ ରୂପେ ନିଯୁକ୍ତି ଦେଲେ ରାଜକୁମାର ଏଣିକି ରାଜାଙ୍କ ଦ୍ୱାରପାଳ ଭାବରେ କାମ କରୁଥାନ୍ତି ମଝିରେ ମଝିରେ ରାଜା ତାଙ୍କ କାର୍ଯ୍ୟକୁ ଗୁପ୍ତଚରଙ୍କ ଦ୍ୱାରା ତଦାରଖ କରୁଥାନ୍ତି ଦ୍ୱାରପାଳ ନିଷ୍ଠାର ସହିତ ଦାୟିତ୍ୱ ତୁଲାଉଥିବାରୁ ରାଜା ତାଙ୍କ ଉପରେ ଖୁବ୍ ଭରସା ରଖିଥାନ୍ତି ସେ ରାଜାଙ୍କର ଗୋଟିଏ ବୋଲି ଝିଅ ରୂପରେ ଗୁଣରେ କେହି ବୋଳିବେନି ହେଲେ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବର ନ ମିଳୁଥିବାରୁ ରାଜା ସବୁବେଳେ ଚିନ୍ତା କରୁଥାନ୍ତି ଇତିମଧ୍ୟରେ ଥରେ ରାଜ ଉଆସର ଉପର ମହଲାରେ ରହି ରାଜକୁମାରୀଙ୍କ ଆଖି ପଡ଼ିଲା ସିଂହଦ୍ୱାରର ଦ୍ୱାରପାଳ ଉପରେ ଆଉ ଠିକ୍ ସେହି ସମୟରେ ଦ୍ୱାରପାଳ ରାଜକୁମାରଙ୍କ ଆଖି ବି ରାଜକୁମାରୀଙ୍କ ଉପରେ ପଡ଼ିଲା ଏମିତି ସୁନ୍ଦରୀ ରାଜକୁମାରୀ ସେ କେବେ ବି ଦେଖିନଥିଲେ ଏବେ ରାଜକୁମାର ଆଉ ରାଜକୁମାରୀ ଉଭୟ ଉଭୟଙ୍କୁ ଭେଟିବା ପାଇଁ ମନ ବଳେଇଲେ ରାଜକୁମାରୀ ଆଉ ଦ୍ୱାରପାଳ ରୂପୀ ରାଜକୁମାର ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ଏ କଥା କିନ୍ତୁ ରାଜାଙ୍କୁ ଜଣାନଥାଏ ଏହା ଭିତରେ ରାଜା ରାଜକୁମାରୀଙ୍କ ବାହାଘର ପାଇଁ ଉପଯୁକ୍ତ ବରଟିଏ ଖୋଜି ଖୋଜି ଥକି ଯାଉଛନ୍ତି ଏଣୁ ସ୍ୱୟମ୍ବର ସଭାର ଆୟୋଜନ କରି ବିଭିନ୍ନ ରାଜ୍ୟର ରାଜା ଓ ରାଜକୁମାରମାନଙ୍କୁ ସେଠିକି ନିମନ୍ତ୍ରଣ କରିଥାନ୍ତି ସ୍ଵୟମ୍ବର ସଭାରେ ରାଜକୁମାରୀ ଯାହା ଗଳାରେ ବରଣମାଳା ପିନ୍ଧେଇବେ ତାଙ୍କୁ ସେ ବାହା ହେବେ ଆଉ ସେତେବେଳେ ବଣ ରାଜ୍ୟରେ ବାଘ ଭାଲୁ ସିଂହ ହରିଣ ସମ୍ବର ଠେକୁଆ ହାତୀ ବିଲୁଆ ଆଦି ବନ୍ୟପ୍ରାଣୀମାନଙ୍କର ଗୋଟିଏ ସଭା ହେଉଥିଲା ବିଲୁଆ କହିଲା ହେ ମୋର ପ୍ରିୟ ଜଙ୍ଗଲବାସୀ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି ଏ ରାଜ୍ୟର ରାଜାଙ୍କର ଅତି ସୁନ୍ଦରୀ ରାଜକୁମାରୀଙ୍କ ପାଇଁ ବର ଖୋଜି ଖୋଜି ରାଜା ପାଉନାହାନ୍ତି ଯେକୌଣସି ରାଜକୁମାର ଆସିଲେ ବି ରାଜକୁମାରୀ ମନା କରିଦେଉଛନ୍ତି ମନଲାଖି ବର ଜୁଟୁ ନଥିବାରୁ ରାଜା ସେଥିପାଇଁ ସ୍ଵୟଂବର ସଭା କରୁଛନ୍ତି ହେଲେ ମୋ ବିଚାରରେ ଏ ଜଙ୍ଗଲର କେହି ଜଣେ ଜୀବଜନ୍ତୁ ତାଙ୍କୁ ବିବାହ କରିବା ଦରକାର ରାଜକୁମାରୀଙ୍କ ପାଇଁ ବାଘ ସିଂହ ବର ହେବା ପାଇଁ ମନ ବଳାଉଥିଲାବେଳେ ଗୋଟିଏ ଦନ୍ତାହାତୀ ଶୁଣ୍ଢକୁ ଉପରକୁ ଟେକି କହିଲା ରାଜକୁମାରୀ ଯେତେବେଳେ ବହୁ ରାଜକୁମାରଙ୍କୁ ଅଯୋଗ୍ୟ ବୋଲି ଫେରେଇ ଦେଉଛନ୍ତି ସେ କ୍ଷେତ୍ରରେ ସେ କେବେ ବାଘ ସିଂହଙ୍କୁ ବର ରୂପେ ଗ୍ରହଣ କରିବେନି ଏଣୁ ଏକା ମୁଁ ରାଜକୁମାରୀଙ୍କର ଯୋଗ୍ୟ ବର ହୋଇପାରିବି ଦନ୍ତାହାତୀର କଥା ଶୁଣି ବାଘ ସିଂହଙ୍କର ମୁହଁ ତଳୁକୁ ହେଇଗଲା ଅନ୍ୟ ଜୀବଜନ୍ତୁମାନେ ପାଟିକରି କହିଲେ ହଁ ହଁ ରାଜକୁମାରୀଙ୍କ ପାଇଁ ଦନ୍ତାହାତୀ ହିଁ କେବଳ ଯୋଗ୍ୟ ବର ହୋଇପାରିବ ହେଲେ ଏକଥା କେମିତି ସମ୍ଭବ ହେବ ବିଲୁଆ ନନା ପରାମର୍ଶ ଦେଲା ରାଜକୁମାରୀଙ୍କୁ ରାଜଉଆସରୁ ଆଣି ହେବନି ତେବେ ରାଜଉଆସ ପଛରେ ଯେଉଁ ପୁଷ୍କରିଣୀଟି ଅଛି ରାଜକୁମାରୀ ନିତିଦିନ ରାତି ଥାଉ ଥାଉ ଦାସୀମାନଙ୍କ ସହିତ ସେଇଠିକି ଗାଧୋଇବାକୁ ଆସନ୍ତି ସେ ଗାଧେଇ ଆସିବା ପୂର୍ବରୁ ଦନ୍ତାହାତୀ ସେହି ପୋଖରୀ ଭିତରେ ପିଠି ଦେଖେଇ ବୁଡ଼ି ରହିବ ପାହାନ୍ତା ପହରରେ ରାଜକୁମାରୀ ଗାଧୋଇବା ପାଇଁ ଯେମିତି ପୋଖରୀ ଭିତରେ ପଶିବେ ପଥର ଚଟାଣ ଭାବି ହାତୀ ପିଠିରେ ପାଦ ଥାପିବେ ଆଉ ସେହି ସମୟରେ ଦନ୍ତାହାତୀ ରାଜକୁମାରୀଙ୍କୁ ପିଠିରେ ବସାଇ ଦୌଡ଼ିକି ପଳେଇଆସିବ ସେହି ଅନୁସାରେ ଯୋଜନା ପ୍ରସ୍ତୁତ ହେଲା ତା ପରଦିନ ପାହାନ୍ତା ପହରକୁ ଦନ୍ତାହାତୀ ପୋଖରୀରେ ବୁଡ଼ି ରହିଲା ରାଜକୁମାରୀ ଗାଧୋଇବାକୁ ଆସି ଦନ୍ତାହାତୀ ପିଠିରେ ଗୋଡ଼ ଥାପିଚିତ ତ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ପିଠିରେ ବସେଇ ଦୌଡ଼ିକି ପଳେଇଲା ରାଜକୁମାରୀ ରକ୍ଷା କର ରକ୍ଷା କର ବୋଲି ଡାକ ପକାଉଥାନ୍ତି ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା ସକାଳ ହେବାକ୍ଷଣି ସ୍ୱୟମ୍ବର ସଭା ହେବା କଥା କିନ୍ତୁ ଏଭଳି ଅଘଟଣ ଘଟିବାରୁ ରାଜା ଅଥୟ ହୋଇପଡ଼ିଲେ ତାଙ୍କ ଆଦେଶରେ ସୈନ୍ୟ ସାମନ୍ତ ରାଜକୁମାରୀଙ୍କୁ ଖୋଜିବାକୁ ବାହାରି ପଡ଼ିଲେ ବହୁତ ଖୋଜାଖୋଜି କରିବା ପରେ ସେମାନେ ରାଜକୁମାରୀଙ୍କୁ ନ ପାଇ ଫେରିଆସିଲେ ଏସବୁ ଖବର ପାଇ ଦ୍ୱାରପାଳ କାମରେ ନିଯୁକ୍ତି ପାଇଥିବା ରାଜକୁମାର ରାଜାଙ୍କୁ ଭେଟି କହିଲେ ମହାରାଜ ମୋତେ ଅନୁମତି ଦିଅନ୍ତୁ ମୁଁ ଯାଇ ରାଜକୁମାରୀଙ୍କୁ ଠାବ କରିବି ତାଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ ରାଜ୍ୟକୁ ଫେରିବିନି ରାଜାଙ୍କ ଅନୁମତି ପାଇ ରାଜକୁମାର ବୀର ବେଶରେ ବାର ହାତର ତଲୱାର ଧରି ଆଗକୁ ବଢ଼ିଲେ ଅଗନାଅଗନି ବନସ୍ତ ଦେଇ ବାଟରେ ଗଲାବେଳେ ଦେଖିଲେ ବିରାଟ ଅଜଗର ସାପ ସାପଟି ସାଙ୍ଗେ ସାଙ୍ଗେ ଧାଇଁ ଆସିଲା ତାଙ୍କୁ ଗିଳିବାକୁ ରାଜକୁମାର କିନ୍ତୁ ଭାରି ସାହସୀ ସେ ଖଣ୍ଡା ଉଠେଇ তুমি শুণা ভৰি ক'লে দেখুচি এ চাপৰ জীৱন প্ৰত্যয়াহি আৰে এমি কেতে মাৰি খাই ইপ তোমাৰ গোটাই কলকু নি ৰাজকুমাৰ কথা শুনি মুহ তলকু হৈগলা সেই ডৰিগলৰে কহৰ কিছু অনিষ্ট কৰিনি মোৰ পাখৰ থকা মণিটি তুমাক দেপ দেৱতা বাৰকোচ যায় চাৰিআডে পাণি ভি কৰি দিয় ক'লে চাৰিআডে পাণি ঘেৰি যাব ଅଜଗର ସାପଠାରୁ ମଣିଟି ଧରି ରାଜକୁମାର ତାଙ୍କୁ ରାଜକୁମାରୀଙ୍କ କଥା ପଚାରିଲେ ସାପଟି କହିଲା ହଁ ମୁଁ ଦେଖିଛି ଦନ୍ତା ହାତୀଟି ଅତି ସୁନ୍ଦରୀ ରାଜକୁମାରୀଙ୍କୁ ପିଠିରେ ବସେଇ ପଶ୍ଚିମ ଦିଗ ଆଡ଼କୁ ଖୁବ୍ ବେଗରେ ଦୌଡ଼ି ପଳାଉଥିଲା ଅଜଗରଠାରୁ ରାଜକୁମାରୀଙ୍କ କଥା ବୁଝି ପଶ୍ଚିମ ଦିଗକୁ ଘୋଡ଼ା ଦୌଡ଼େଇଲେ ବାଟରେ ପଡ଼ିଲା ଆଉ ଗୋଟିଏ ଜଙ୍ଗଲ କିଛି ବାଟ ଯିବା ପରେ ବାଘର ଗର୍ଜନ ଶୁଭିଲା ରାଜକୁମାର ସେଥିପ୍ରତି ଖାତିର ନ କରି ଆଗକୁ ଚାଲିଥାନ୍ତି মহব বাঘ পাখা পাখি হেবাৰে সেই চক কৰু বাৰ হাতৰ খণ্ডক উঞ্চাই শুণেই ভৰি কহিলে কিৰে মূৰ্খ বাঘ তু জানু মই কেতে কেতে বাঘকৰ লাঙুড় ধৰি বুল বুলৈ কচাডিকি মাৰিছো আও বাঘৰ কলিচা খাইক ভাৰি ভাল পায় মহঘ ৰাজকুমাৰ কথা শুনি তুনি হৈ গ'ল সেই ছানি লাঙুড়ু পেটৰে জাকি কহিলা ভাই মতে মাৰনি মোৰ পাখেৰে অঁ গোটেই হাড় তাক তোমাক দে ସେଇଟାକୁ ତଳେ ଗାର କାଟି ଦେଇ ଆଁଟି ବୁଁଟି ବୋଲି କହିଲେ ଏକକୋଷ ଓସାର ଆଉ ବାରକୋଷ ଲମ୍ବର ବାଉଁଶର କଣ୍ଟା ବାଡ଼ ଲମ୍ବିଯିବ ରାଜକୁମାର ବାଘ ପାଖରୁ ହାଡ଼ଟି ନେଇ କହିଲା ଆରେ ବାଘ ଏ ରାସ୍ତାରେ ଗୋଟିଏ ଦନ୍ତାହାତୀ ରାଜକୁମାରୀଙ୍କୁ ନେଇଯାଉଥିବାର ତୁ ଦେଖିଛୁ କି ବାଘ କହିଲା ହଁ ହଁ ମୁଁ ଦେଖିଛି ରାଜକୁମାରୀଙ୍କୁ ଦନ୍ତାହାତୀ ପିଠିରେ ବସେଇ ଉତ୍ତର ଦିଗକୁ ଦୌଡ଼ୁଥିଲା ମହାବଳ ବାଘର କଥା ଶୁଣି ରାଜକୁମାର ଉତ୍ତର ମୁହାଁ ହେଲେ ଯାଉ ଯାଉ ସାତ ନଈ ପାର ହେଲା ପରେ ପଡ଼ିଲା ଗୋଟିଏ ପାହାଡ଼ ତା ଉପରେ ଗୋଡ଼ ଲମ୍ବାଇ ବସିଥିଲା ଗୋଟେ ବୁଢ଼ା ରାକ୍ଷସ ତା ଆଖିକୁ ଭଲ ଦେଖାଯାଉନଥିଲା ରାଜକୁମାର ପାଖକୁ ଆସିବା ପରେ ରାକ୍ଷସଟି ହିଁ ହିଁ ହେଇ ଦାନ୍ତ ନେଫିଡ଼ି କହିଲା କେଉଁଠୁ ଗୋଟେ ମଣିଷ ବାସନ ଆସୁଛି ରାଜକୁମାର କିନ୍ତୁ ଡରିଲେନି ସେ ପାଟିକରି କହିଲେ ବାଟ ସାରା ଆକାଶରେ ମୁଣ୍ଡ ଲାଗିଥିବା କେଡ଼େ କେଡ଼େ ବଡ଼ ରାକ୍ଷସଙ୍କୁ ମୁଁ ମାରିସାରିଲିଣି ହେଲେ ଯେତେ ହେଲେ ବି ସେମାନଙ୍କ ମାଉଁଶରେ ମୋ ପେଟ ପୂରିଲାନି ইয়ে পথর ঢিপ উপরে কি সে বসছে ইয়ে তো মো পাটি চটণী পরি লাগে রাজকুমার কথা রাক্ষস কানরে বাজিলা। সে থরিবা লাগিলা দৌড়ি পড়াইব বসিলা বেলে। রাজকুমার কহিলে। যদি বঞ্চিবার অ তাহলে সেইটি সেম ঠিয়া হুও নহে মুতে ডলিকি গুন্ড করেদেবি রাক্ষস সেইটি ঠিয়া হলা। রাজকুমার তা পাখে পচলে রাক্ষস কহিলা মতো তুমি ছাড়ি দিও মুমকে গোটে জিনিস সে তোমার বহু উপকার আসব ରାଜକୁମାର ପଚାରିଲେ କି ଜିନିଷ ରାକ୍ଷସ ରାଜକୁମାରଙ୍କ ହାତରେ ଧୂଳି ପୋଡ଼ିଏ ଦେଇ କହିଲା ଏ ଧୂଳି ହାତରେ ଧରି ଯେଉଁ ଆଡ଼କୁ ଫୁଙ୍କିଦେବ ବାରକୋଷ ପର୍ଯ୍ୟନ୍ତ ସିଆଡ଼େ ଖାଲି ନିଆଁ ଜଳିବ ସେ ରାଜକୁମାରୀଙ୍କ ଖବର ରାକ୍ଷସକୁ ପଚାରିଲେ ରାକ୍ଷସ କହିଲା ହଁ ହଁ ମୁଁ ଦେଖିଛି ରାଜକୁମାରୀଙ୍କୁ ଧରି ଗୋଟିଏ ଦନ୍ତା ହାତୀ ଏଇ ଆଡ଼କୁ ଯାଇଛି ଏତିକି କହି ରାକ୍ଷସ ତାର ହାତ ଲମ୍ଭେଇଲା ତ ବହୁତ ଦୂରରେ ଥିବା ଗୋଟିଏ ବରଗଛ ପାଖରେ ପହଞ୍ଚିଲା ସେ କହିଲା ଦିନ ତମାମ ହାତୀମାନେ ଏଣେତେଣେ ବୁଲନ୍ତି ସନ୍ଧ୍ୟା ହେଲେ ଏଇ ବରଗଛ ମୂଳରେ ବିଶ୍ରାମ ନିଅନ୍ତି ରାକ୍ଷସ କଥା ଶୁଣି ରାଜକୁମାର ସେ ବଣରେ ଥିବା ସେଇ ବରଗଛ ପାଖକୁ ଆଗେଇଲେ ସଞ୍ଜ ହେବାକୁ କିଛି ସମୟ ବାକି ଥାଏ ସେ ପହଞ୍ଚିଗଲେ ବରଗଛ ନିକଟରେ ଏତେ ବଡ଼ ବରଗଛ ସେ କେବେ ଦେଖିନଥିଲେ ବରଗଛ ଉପରକୁ ଚଢ଼ିଯାଇ ରାଜକୁମାର ଗୋଟେ କୋରଡ଼ ଦେଖିଲେ ସେ ତାରି ଭିତରେ ଲୁଚି ରହିଲେ ହାତୀମାନଙ୍କ ପାଖରୁ ରାଜକୁମାରୀଙ୍କୁ କେମିତି ଉଦ୍ଧାର କରାଯିବ ସେଇ କଥା ସେ ଚିନ୍ତା କଲାବେଳେ ତାଙ୍କର ବନଦେବୀଙ୍କ କଥା ମନେ ପଡ଼ିଲା ଏମିତି ବିପଦ ସମୟରେ ସେଇ ଏକା ହିଁ ସାହା ହୋଇପାରିବେ ତେଣୁ ସେ ବନଦେବୀଙ୍କୁ ସୁମରଣା କରି କହିଲେ ମା ମୁଁ ମୋ ରାଇଜର ବାପା ମାଆଙ୍କୁ ଛାଡ଼ି ବହୁ ବିପଦ ପାରିହେଇ ଏଠିକି ଆସିଛି ତୁ ମୋତେ ନ ରଖିଲେ ଆଉ କିଏ ମୋତେ ରଖିବ ରାଜକୁମାରଙ୍କ କଥା ସରିଛି କି ନାହିଁ ତାଙ୍କ ଆଗରେ ବନଦେବୀ ଉଭା ହୋଇଗଲେ ସେ କହିଲେ ପୁଅ ମୋ ଶକ୍ତି ବଳରେ ଆଜି ମଧ୍ୟରାତ୍ରିରେ ହାତୀମାନେ ନିଘୁଡ଼ ନିଦରେ ଶୋଇପଡ଼ିବେ ଠିକ୍ ସେତିକିବେଳେ ତୁ ଗଛ କୋରଡ଼ରୁ ବାହାରି ରାଜକୁମାରୀଙ୍କୁ ଧରି ପଳେଇବୁ ଏତିକି କହି ବନଦେବୀ ଉଭାନ ହୋଇଗଲେ କିଛି ସମୟ ପରେ ରାଜକୁମାର ଦୂରରୁ ହାତୀମାନଙ୍କର ରଡ଼ି ଶୁଣିଲେ ଗଛ ଉପରେ ଥାଇ ଦେଖିଲେ ଦନ୍ତା ହାତୀ ରାଜକୁମାରୀଙ୍କୁ ପିଠିରେ ବସାଇ ନେଇଆସୁଛି ଆଉ ତା ସହିତ ଗୁଡ଼ାଏ ହାତୀ ଆସୁଛନ୍ତି ଦେଖୁ ଦେଖୁ ହାତୀମାନେ ଆସି ଗଛ ତଳେ ପହଞ୍ଚିଲେ ସେଇଠି ଘାସପତ୍ର ବିଛେଇ ଦେଲେ ତା ଉପରେ ରାଜକୁମାରୀ ଶୋଇଲେ ଚାରିପଟରେ ହାତୀମାନେ ଜଗି ରହିଲେ କ୍ରମେ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ମଧ୍ୟରାତି ହେଲା ତାପରେ ହାତୀମାନେ ଢୋଳେଇବାକୁ ଲାଗିଲେ ସେମାନଙ୍କୁ ନିଦ ହୋଟିଗଲା ଠିକ୍ ଏତିକିବେଳେ ରାଜକୁମାର ବନଦେବୀଙ୍କୁ ସ୍ମରଣା କରି ଗଛ ଉପରୁ ଓହ୍ଲାଇ ଆସିଲେ ସେ ରାଜକୁମାରୀଙ୍କ ପାଖକୁ ଯାଇ ଯେମିତି ତାକୁ ଛୁଇଁ ଦେଇଛନ୍ତି ତାଙ୍କ ନିଦ ଚଟକି ଭାଙ୍ଗିଗଲା ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ରାଜକୁମାର ପହଞ୍ଚିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଲେ ସେ କିଛି ପଚାରିବା ପୂର୍ବରୁ ରାଜକୁମାର ତାଙ୍କ ମୁହଁରେ ହାତ ରଖି ତୁନି ହେବାକୁ କହିଲେ ଏବେ ରାଜକୁମାର ରାଜଜେମାଙ୍କୁ ଧରି ସେଠୁ ପଳେଇ ଆସିଲେ ତାପରେ ପରେ ହାତୀମାନଙ୍କ ନିଦ ଭାଙ୍ଗିଗଲା ରାଜକୁମାରୀଙ୍କୁ ନ ଦେଖି ସମସ୍ତେ ହୁଙ୍କାର ମାରି ଦୌଡ଼ିଲେ କିଛି ସମୟ ପରେ ସେମାନେ ଯେତେବେଳେ ରାଜକୁମାର ଆଉ ରାଜକୁମାରୀଙ୍କ ପାଖରେ ପହଞ୍ଚିଲେ ସେତେବେଳେ ରାଜକୁମାରଙ୍କର ସାପ ଦେଇଥିବା ମଣି କଥା ମନେ ପଡ଼ିଲା ସେ ମଣିଟିକୁ ତଳେ ଥୋଇ ଦେଇ ହେ ସାପଦେବତା ବାରକୋଷ ପର୍ଯ୍ୟନ୍ତ ଚାରିଆଡ଼େ ପାଣି ଭର୍ତ୍ତି କରିଦିଅ ରାଜକୁମାରଙ୍କ ମୁହଁରୁ କଥା ସରିଛି କି ନାହିଁ ହାତୀମାନଙ୍କ ଆଗରେ ଲମ୍ବା ଗୋଟିଏ ନଈ ତିଆରି ହୋଇଗଲା ଏଥର ରାଜକୁମାର ଆଗକୁ ବଢ଼ିଚାଲିଲେ ହାତୀମାନେ ବାରକୋଷ ପର୍ଯ୍ୟନ୍ତ ପହଁରି ପହଁରି ବହୁତ କଷ୍ଟରେ ଆସି ସେଠି ପହଞ୍ଚିଲେ ଏବେ ରାଜକୁମାର ବାଘ ଦେଇଥିବା ହାଡ଼କୁ ବାହାର କଲେ ସେ ତାକୁ ଭୁଇଁ ଉପରେ କାଟି ଦେଇ ଆଁଟି ବୁଁଟି ବୋଲି କହିଛନ୍ତି କି ନାହିଁ ବାରକୋଷ ପର୍ଯ୍ୟନ୍ତ ବାଉଁଶ ଓ କଣ୍ଟାର ବାଡ଼ ତିଆରି ହୋଇଗଲା ରାଜକୁମାର ରାଜକୁମାରୀ ଆଉ କିଛି ବାଟ ଆଗକୁ ବଢ଼ିଲେ ସେ ଭିତରେ ବହୁତ କଷ୍ଟରେ ହାତୀମାନେ ବାଉଁଶର କଣ୍ଟା ବାଡ଼ ଭାଙ୍ଗି ରାଜକୁମାର ଓ ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲେ ଏଥରକ ରାଜକୁମାର ସେ ରାକ୍ଷସ ଦେଇଥିବା ପୋଡ଼ିଆ ଭିତରୁ ଧୂଳି କାଢ଼ି ଏମିତି ଭାବେ ଫୁଙ୍କିଦେଲେ ଯେ ବାରକୋଷ ପର୍ଯ୍ୟନ୍ତ ଖାଲି ନିଆଁ ଜଳି ଉଠିଲା ନିଆଁକୁ ତ ହାତୀମାନଙ୍କର ଭାରି ଭୟ ତେଣୁ ସେମାନେ ଆଗକୁ ନ ବଢ଼ି ସେଉଠୁ ଫେରିଗଲେ রাজকুমার রাজকুমারী সাগরে ধর বহুত কষ্টের রাজউসে পঁচিলে সারা রাজশে শোকর ছায়া খেলে যাইকুমার ও রাজকুমারী দেখি তাঁর রাজসে পি আনন্দ জুয়ার খেড়িগুলো রাজা এথর সেই দ্বারপাড়কুমার সহ নিজের অতি অলি অজেমাং বহু আড়ম্বর কিছু দিন পরে রাজকুমার নববিবাহিত রাজকুমারী সাগরে ধর নিজ রাইজক ফেগলে ରାଜକୁମାରଙ୍କ ପିତା ସେତେବେଳେ ଖୁବ୍ ଦୁଃଖରେ କାଳ କାଟୁଥିଲେ ଆଖି ଆଗରେ ରାଜକୁମାର ଆଉ ଅତି ସୁନ୍ଦରୀ ବୋହୂକୁ ପାଇ ତାଙ୍କ ଉଦାସିଆ ମୁହଁରେ ହସ ଫୁଟି ଉଠିଲା ଏଥର ସେ ରାଜକୁମାରଙ୍କ ହାତରେ ରାଜ୍ୟ ଭାର ଦେଇ ଖୁସିରେ ଦିନ ବିତେଇଲେ